ଆସ ଆଜି ଆମେ ପଢ଼ିବା ସମୟରୁ କୋଣ ନିର୍ଣ୍ଣୟ। ପ୍ରଥମେ ପ୍ଲେ ମୁଁ ସୂତ୍ରଟି ଲେଖିଦେଇଛି, ତୁମମାନେ ଦେଖିବ। ଆସ ପ୍ଲେ ପ୍ରଥମେ ତିରିଶରେ ଘଣ୍ଟା ଓ ମିନିଟରେ 11/2 ଗୁଣନ କରିବ, ତାପରେ ବଡ଼ ସରୁ ସାନଟି ବ୍ୟୟ କରିବ, ଦେଖିବ ଯେତିକି ହେଲା ସେଇଟା ହେଲା କୋଣର ପରିମାଣ। ଆସନ୍ତୁ ମୁଁ ଗୋଟିଏ ଉଦାହରଣ କରି ତୁମମାନଙ୍କୁ ଦେଖାଇବି। ତିନି ଘଣ୍ଟା 40 ମିନିଟ ଇକ୍ୱାଲ୍ ଟୁ କେତେ ଡିଗ୍ରୀ କୋଣ? ପ୍ଲେ ମୁଁ ସୂତ୍ର କ'ଣ ଲେଖିଛି ନା, ତିରିଶରେ ଘଣ୍ଟା ଗୁଣିବା, ତାହେଲେ 30 × 3, 3 × 0 = 9, 90, ଏବଂ ମିନିଟରେ 11/2 ଗୁଣିବା, ମିନିଟ୍ ହେଲା 40 × 9 = 11/2, କାଟିଦେଲେ ଏଇଟା ହେଲା 20, 11 × 2 = 22, ତାହେଲେ 220 - 90, 0 × 0 = 0, 2 × 9 = 9, ଏଠୁ ବାମପଟକୁ ଏକ ଧାର ଆଣିବା, ଏଇଟା ହେଲା 12, 12 × 9 = 3, 1, 130 ଡିଗ୍ରୀ କୋଣ, ଏହା ଗୋଟିଏ ସ୍ଥୂଳ କୋଣ ହେବ। ବୁଝିଲ ପିଲେ, ଏହିପରି ଆମେ ଅନେକ ଆହୁରି ମଧ୍ୟ ଆଗକୁ ଉଦାହରଣ ନେଇ କରିପାରିବା।